ପରୀ ଅପହରଣ ହତ୍ୟା ଦୁଷ୍କର୍ମ ହତ୍ୟା ଏଭଳି ସମ୍ବେଦନଶୀଳ ମାମଲାକୁ ଆମେ ନୟାଗଡ଼ବାସୀ ଯେଉଁମାନେ ଆମେ ନୟାଗଡ଼ ଲୋକ ଏ ଆନ୍ଦୋଳନ ସାଥିରେ ମୂଳରୁ ଅକ୍ଟୋବର ମାସରୁ ଆମେ ଜଡ଼ିତ ହେଇଛୁ ଆଜି ନୟାଗଡ଼ର 11 ଲକ୍ଷ ନୟାଗଡ଼ବାସୀ ଆଜି ଚାହୁଁଛନ୍ତି ପରୀକୁ ନ୍ୟାୟ ପାଇଁ ପରୀକୁ ନ୍ୟାୟ ପାଇଁ କୌଣସି ରାଜନୀତିକରଣ କରିବା ପାଇଁ ଆମେ ଚାହୁଁନୁ ଆମେ ମୂଳରୁ ଜଣେ ନୟାଗଡ଼ିଆ ହିସାବରେ ଆମ ନୟାଗଡ଼ର ଗୋଟେ କୁନି ଝିଅ ହିସାବରେ ଆମ ନୟାଗଡ଼ର ଗୋଟେ ଗରିବ ଝିଅକୁ ନ୍ୟାୟ ଦେବା ପାଇଁ ଆମେ ପ୍ରଥମରୁ ଚେଷ୍ଟା କରିଛୁ ଏବେ ବି କରୁଛୁ ଏବଂ ପରି ନ୍ୟାୟ ପାଇଲା ଯାଏଁ ଅର୍ଗସ ଯେମିତି କମିଟମେଣ୍ଟ ଟୁ ଫର୍ ଜଷ୍ଟିସ୍ ଟୁ ପ୍ୟାରି ଜଷ୍ଟିସ୍ ଟୁ ପରି ଆମେ ମଧ୍ୟ ସେଭଳି ଭାବରେ କମିଟେଡ୍ ଟୁ ଜଷ୍ଟିସ୍ ଫର୍ ପ୍ୟାରି ପରି ଆଟ୍ ଦି ଏଣ୍ଡ ଶେଷ ପର୍ଯ୍ୟନ୍ତ ଆମେ ରହିବୁ। ଘଟଣା ହେଉଛି ଯେଉଁ ଇନଭେଷ୍ଟିଗେସନ୍ ଏବେ ଚାଲିଛି ସେ ଇନଭେଷ୍ଟିଗେସନ୍ରେ କୌଣସି ନା କୌଣସି ଜାଗାରେ ନିଶ୍ଚିତ ଭାବରେ ତ୍ରୁଟି ରହୁଛି ଯାହାକୁ ବି ବର୍ତ୍ତମାନ SIT ବାନ୍ଧିକି ରଖିଛନ୍ତି ଫରୱାର୍ଡ଼ କରିଛନ୍ତି। ପ୍ରଥମରୁ ତାଙ୍କର ଚାଳରେ ଘରେ ନପୁଣୁ ଚାଳରେ ମୁଣ୍ଡ ବଜିଲାଣି ଗୋଟେ ନାବାଳକ ପିଲାକୁ ସାବାଳକ କରିଛନ୍ତି କୋର୍ଟରେ ସେମାନେ ପ୍ରଥମ ଧକ୍କା ଖାଇଛନ୍ତି। ସେମାନେ ଯେତେବେଳେ ତାର ବ୍ରେନ୍ ତାର ବ୍ରେନ୍ ମ୍ୟାପିଂ କଥା କହିଥିଲେ ସେତେବେଳେ ମଧ୍ୟ ବାଳ ଅପରାଧୀ କୋର୍ଟରେ ତାର କନସେଣ୍ଟ ନଦେବାରୁ ସେଇଟା ମଧ୍ୟ ତାଙ୍କୁ ବିଫଳତା ଦେଖିବାକୁ ପଡ଼ିଛି ଇନଭେଷ୍ଟିଗେଟିଂ ଏଜେନ୍ସିକି। ଆଜି ତାଙ୍କର କୋର୍ଟରେ ଥିଲା ଆଜି ମଧ୍ୟ ଯେଉଁ ତାଙ୍କ ବ୍ରେନ୍ ମ୍ୟାପିଂ ଥିଲା ଏବଂ ପୂର୍ବରୁ ଯେଉଁ ନାର୍କୋ ଆନାଲିସିସ୍ ଟେଷ୍ଟ ଥିଲା ସବୁଥିରେ ସେମାନେ ବିଫଳତା ହେଇଛି ତାଙ୍କୁ। ବର୍ତ୍ତମାନ ଆଜି ସେମାନେ ଗୋଟେ ପୁଣି ଆବେଦନ କରିଛନ୍ତି SIT ଯେ LBA ଟେଷ୍ଟ ଲେଟ୍ ଭଏସ୍ ଆନାଲିସିସ୍ ଟେଷ୍ଟ LVA ଟେଷ୍ଟ କରିଛନ୍ତି। ସେଇଟା ଫେରେ କ'ଣ ସେଇଟା ହେଉଛି ମୁଦଲା ଯେତେବେଳେ ଲାଇ ଡିଟେକ୍ସନ୍ ଟେଷ୍ଟ କଲା ତାର ହେଲା ସେ ଯେଉଁ କଥା କହିଲା ସେ କଥା କହିଲା ବେଳେ କେତେ ବିଷାଦଗ୍ରସ୍ତ ସିଏ ଅଛି ତାର କେତେ ଚାପଗ୍ରସ୍ତ ଅଛି କେତେ ସିଏ ପ୍ରସ୍ତାବନା କରୁଛି ମିଛ ସତ କଥାକୁ ଲୁଚଉଛି ସେଇଟା ତଦନ୍ତରେ ସାହାଯ୍ୟ କରିବ। କୋର୍ଟରେ ତାର କିଛି ଏଭିଡେନ୍ସ ମିଳୁ ନାହିଁ କୋର୍ଟ ଚାହିଁଲେ ତାକୁ ଗ୍ରହଣ କରିପାରିବେ ଗ୍ରହଣ କରିପାରିବେନି। ଯଦି ଶେଷକୁ ଶେଷ ଭରସା ଯଦି SIT କି ବୈଜ୍ଞାନିକ ପ୍ରଣାଳୀକି ଯଦି ଶେଷ ଭରସା ତେବେ ବୋଥ୍ରା ସାହେବ କହୁଥିଲେ 100-200% ତାଙ୍କ ପାଖରେ ଏଭିଡେନ୍ସ ଅଛି ପର୍ଯ୍ୟାପ୍ତ ସାକ୍ଷ୍ୟ ପ୍ରମାଣ ମୁଦଲାକୁ ଫାଶୀ ଦଣ୍ଡ ଦେବା ପାଇଁ। ବର୍ତ୍ତମାନ ମୁଦଲା ଫାଶୀ କେମିତି ପାଇବ ସେ ତ ଜୁଭେନାଇଲ୍ କୋର୍ଟରେ ବର୍ତ୍ତମାନ ବିଚାରଧୀନ ଅଛି ମାତ୍ର 3 ବର୍ଷ ତାଙ୍କର ଜେଲ୍ ଦଣ୍ଡାଦେଶର କ୍ଷମତା ଅଛି ତେଣୁ ବର୍ତ୍ତମାନ କେଉଁଠି ନା କେଉଁଠି ସେମାନଙ୍କର ନିଶ୍ଚିତ ଭାବରେ ତ୍ରୁଟି ରହିଛି। ଏବଂ ଯଦି ଟେକ୍ନିକାଲ୍ ପଏଣ୍ଟକୁ ଆମେ ଯିବା ଯେଉଁ ସିମେଣ୍ଟ କଥା କୁହାଯାଉଥିଲା ପରୀର ଫ୍ରକ୍ରେ ସିମେଣ୍ଟ ସେ ସିମେଣ୍ଟ ଗ୍ରୁପିଙ୍ଗ ହେଇପାରିଲାନି ଯେଉଁ ତାର ଯେଉଁ ବ୍ଲଡ଼ ଲାଗିଛି ବୋଲି ଗାମୁଛାରେ କହୁଥିଲେ ସେ ରକ୍ତ ତାର ଇଏରେ ବ୍ଲଡ଼ ଲାଗିନି ଯେଉଁ ବସ୍ତାରେ ବ୍ଲଡ଼ ଲାଗିନି ଯେଉଁ ତାର ଗୁଡ଼ା ହେଇଥିଲା ସେଥିରେ ବ୍ଲଡ଼ ଲାଗିନି ତେଣୁ ବିଭିନ୍ନ ଜିନିଷ ଆପଣଙ୍କର ତାଙ୍କର ସନ୍ଧାନୀ କୁକୁର ଫେଲ୍ ମାରିଛି।